କାର୍ଯ୍ୟାଳୟ ଥିଲା ଝାରସୁଗୁଡ଼ାର ବିଜେପି କାର୍ଯ୍ୟାଳୟ ଯାହାର ଲୋକାର୍ପଣ ରହିଛି, ସେଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି, ନେତାମାନେ ଯେଉଁମାନେ ଦୀର୍ଘ ସମୟ ଧରି ତାଙ୍କୁ ଅପେକ୍ଷା କରି ରହିଥିଲେ, ସେମାନେ ବର୍ତ୍ତମାନ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କୁ ପାଛୋଟି ନେଉଛନ୍ତି। ଇଏ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଯେ କେତେ ମାତ୍ରାରେ ସମସ୍ତଙ୍କର ଅପେକ୍ଷା ରହିଥିଲା, କେତେ ମାତ୍ରାରେ ଉତ୍ସାହିତ ସମସ୍ତେ ପାଛୋଟି ନେଉଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ରହିଛି, ଦୁଇଦିନିଆ ଗସ୍ତ, ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଇଏ ସେଇ କାର୍ଯ୍ୟାଳୟ ଯେଉଁ ବିଜେପି କାର୍ଯ୍ୟାଳୟ ରହିଛି ଝାରସୁଗୁଡ଼ାରେ, ଯାହାର ଲୋକାର୍ପଣ କରିବାକୁ ଯାଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବା ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ରହିଥିଲା ନଡ୍ଡାଙ୍କୁ। ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ସେ ଆସି ବର୍ତ୍ତମାନ ଏହି ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଯେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ନଡ୍ଡା ଏବେ ବର୍ତ୍ତମାନ ଲୋକାର୍ପଣ କରିବାକୁ ଯାଉଛନ୍ତି, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ୱାଗତମ ସ୍ୱାଗତମ ଜେପି ନଡ୍ଡା ସ୍ୱାଗତମ, ଆପଣ ଶୁଣିପାରୁଥିବେ ଯେ ଜୟ ଜୟକାର ନଡ୍ଡାଙ୍କର ଗସ୍ତକୁ ନେଇ କେତେ ମାତ୍ରାରେ ତାଙ୍କର କର୍ମୀ ଏବଂ ଯେଉଁମାନେ ତାଙ୍କର ପ୍ରଶଂସକ ରହିଛନ୍ତି, ଦଳୀୟ ନେତୃବୃନ୍ଦ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ। ରବିନାରାୟଣ ସାହୁ ଆମ ପ୍ରତିନିଧି ସେଠାରୁ ଅବିଶ୍ୱାସ ଦାସକୁ ଯୋଡ଼ି ହେଉଛନ୍ତି। ରବିନାରାୟଣ, ଆମେ ଦେଖିପାରୁଛୁ ଭିଜୁଆଲ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ କାର୍ଯ୍ୟାଳୟଟି ରହିଥିଲା ତା'ର ବର୍ତ୍ତମାନ ଲୋକାର୍ପଣ କରିବାକୁ ଯାଉଛନ୍ତି ଜେପି ନଡ୍ଡା। ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ା ବିମାନବନ୍ଦରରେ ଜେପି ନଡ୍ଡା ପହଞ୍ଚିଲା ପରେ ବର୍ତ୍ତମାନ ଝାରସୁଗୁଡ଼ା ବିଜେପି କାର୍ଯ୍ୟାଳୟକୁ ଆସିକି ପହଞ୍ଚନ୍ତି ଓ ଯୋଗାଇଛି ଝାରସୁଗୁଡ଼ା ବିଜେପି କାର୍ଯ୍ୟାଳୟର ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମ କରୁଛି ସେଥିରେ ସେ ଯୋଗ ଦେଇଛନ୍ତି। ଏଠାରେ ଯୋଗାଇଛି ଯେ କୌଣସି କାର୍ଯ୍ୟକ୍ରମ ହୁଏ ତାହେଲେ ଯୋଉ ଝାରସୁଗୁଡ଼ାର ଯୋଉ ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ଅଛି ତାଙ୍କର ଯୋଉ ଶ୍ରେଷ୍ଠ ଲହରୀ ନିର୍ମାଣ ହୋଇଥିବା ଯୋଉ ବିଜେପିର ଯୋଉ କାର୍ଯ୍ୟାଳୟ ରହିଛି ତାକୁ ଏବେ ବର୍ତ୍ତମାନ ଏହା ସହିତ ଯଦି ଦେଖିବେ ତାହେଲେ କୌଣସି ଜାଗାରେ ଝାରସୁଗୁଡ଼ା ବିଜେପି ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ସେଥିରେ ଉତ୍ସାହର ମାଲ ଦେଖିବାକୁ ମିଳିଛି। ଏହା ସହିତ ଯୋଉ ତାହେଲେ ଯୋଉ ଝାରସୁଗୁଡ଼ାର ଦେଖିବେ ଯେଉଁଭଳି ଭାବରେ କର୍ମକର୍ତ୍ତା ଅଛନ୍ତି ତାକୁ ଉତ୍ସାହିତ ତାର ଯେଉଁ ସାତଟି ଯେଉଁ ବିଧାନସଭା ରହିଛି, ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସେଠାରେ ଯେଉଁ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏଠାରେ ବୈଠକ ରହିଛି, ଆଲୋଚନା ଓ ସମୀକ୍ଷା ବୈଠକ ରହିଛି। ଯେଭଳି ଭାବରେ ଆଗାମୀ 24ରେ ଯେଉଁ ନିର୍ବାଚନ ଯେଉଁ ଲଢ଼ାଯିବ ଭାବରେ ନିର୍ବାଚନରେ 50% ଅଧିକ ଏଠାରେ ରାଜ୍ୟ ସରକାର ଯେଉଁ ରହିଛି ରାଜ୍ୟରେ ସରକାର କରାଯିବ, ଏହା ସହିତ କେନ୍ଦ୍ରରେ ମଧ୍ୟ ସରକାର କରାଯିବ, ସେଥିପାଇଁ ମଧ୍ୟ ଦେଖିବେ କୌଣସି ନା କୌଣସି ଯେଉଁ ରଣନୀତି ଯେଉଁ ରହିଛି ପ୍ରସ୍ତୁତ କରିବା ପାଇଁ ଯେଉଁ ରହିଛି ଯେଉଁ ଆଲୋଚନା ମଧ୍ୟ କରାଯିବ। ଯଦି ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ଆଜି ଯେଉଁ କାର୍ଯ୍ୟକ୍ରମ ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ଯେଉଁ ରହିଛି ଯେଉଁ ଝାରସୁଗୁଡ଼ା ସହିତ ଯେଉଁ ବଜାରନଗର ଏହା ସହିତ ଯଦି ବରଗଡ଼ର ଦେଖିବେ ପାଞ୍ଚଟି ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ତା'ର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏବେ ବର୍ତ୍ତମାନ ଦେଖିପାରୁଥିବା ଚିତ୍ର ଯିଏ ରହିଛନ୍ତି ବିଜେପିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ବିଜେପିର ଯେଉଁ କାର୍ଯ୍ୟ ତା ଭିତରକୁ ସେ ପ୍ରବେଶ କରିସାରିଛନ୍ତି। ଏହା ସହିତ ଦେଖିବେ ଆଉ କିଛି ସମୟ ଭିତରେ ଯେଉଁ ରହିଛି ବରଗଡ଼ କ୍ଷେତ୍ରର ଯେଉଁ ଅଛନ୍ତି ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି ଏହା ସହିତ ଯେଉଁ ମଣ୍ଡଳ ସଭାପତିମାନେ ଅଛନ୍ତି ଓ ମହିଳା ମୋର୍ଚ୍ଚାର ଯେଉଁ ସଦସ୍ୟ ଅଛନ୍ତି ମହିଳା ମୋର୍ଚ୍ଚାର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ସେ ଭିତରେ ଅଛନ୍ତି ଓ ସେମାନଙ୍କ ସହିତ ଯେଉଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ବିଜେପି ନଡ୍ଡା ଯେଉଁ ସମୀକ୍ଷା ବୈଠକ ଆଲୋଚନା ଅଛି ସେ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ଏହା ପରବର୍ତ୍ତୀ ଦେଖିବେ ତାହେଲେ ଯେଉଁ ଆଲୋଚନା ସରିଲା ପରେ ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ବାହାରିବେ ଯେଉଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦେଖିବେ ଆସନ୍ତାକାଲି ଯେଉଁ କଳା ମହାସମାବେଶ ରଖାଯାଇଛି, ଯେଉଁ 9 ବର୍ଷ ପୂର୍ବେ ଯେଉଁ ରହିଛି ମୋଦି ସରକାରଙ୍କର ଯେଉଁ ଯୋଜନା ରହିଛି ଏହା ସହିତ ଯେଉଁ କିଭଳି ଭାବରେ ଆଗାମୀ 2024ରେ ଯେଉଁ ନିର୍ବାଚନ ରହି ଆସୁଛି ସେ କିଭଳି ଭାବରେ ଲଢ଼ାଯାଇପାରିବ, ଏହା ସହିତ ଯେଉଁ ରଣନୀତି କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଦେଖିବେ ଓଡ଼ିଶାରେ ବିଜେପିର ଯେଉଁ ମାହୋଲ ରହିଛି ଖୁସିର ମାହୋଲ ରହିଛି ଓ ଏହା ସହିତ ରହିଛନ୍ତି ବିଜେପିର ଯେଉଁ କର୍ମକର୍ତ୍ତାମାନେ ଏହା ସହିତ